ତ ମୋ ହାତ ଆଙ୍ଗୁଳି ଧରି ବାଟ ଚାଲିବା ଶିଖିଥିଲା ସେ ହାତରେ ବଳ ହେଇଯାଇଛି ସତ ଯୋଉ ପାଦ ମୋ ପାଦକୁ ଦେଖି ଦେଖି ବାଟ ଚାଲିବା ଆରମ୍ଭ କରିଥିଲା ସେ ପାଦ ଅଲଗା ରାସ୍ତା ଦେଖି ସାରିଛି ସତ ଆରେ ଯୋଉ ପାଟିରେ ଅମୃତ ପିଇ ବଞ୍ଚିବା ଆରମ୍ଭ କରିଥିଲୁ ସେ ପାଟିରେ କଥା କହିବାର ଜୋର ହେଇ ସାରିଛି ସତ ହେଲେ ମୁଁ ମା ଜନ୍ମଦାତ୍ରୀ ସଂସାର ମଙ୍ଗଳ ପାଇଁ ସନ୍ତାନକୁ ଜନ୍ମ ଦିଏ ସେଇ ସନ୍ତାନ ଯଦି ସଂସାର ଅମଙ୍ଗଳ କରେ ମା ତାକୁ ମରିଦେବାକୁ ପଛାଏନି ସେଇଟା ଧ୍ରୁବ ସତ୍ୟ। ଧନ୍ୟବାଦ ମା ତତେ ତତେ ବହୁତ ବହୁତ ଧନ୍ୟବାଦ ମୁଁ ଆଜି ବୁଝୁଛି ଲୋ ମା ଆଜି ମୁଁ ବୁଝୁଛି ତୁ କେମିତି ପୁଅର ମା ହେବା ଅପେକ୍ଷା ଅନ୍ଧୁଳି ଭାବେ ଭାଇ ପାଇଁ ଭଉଣୀ ହେଇଯାଇଛୁ ଆଜି ମୁଁ ବୁଝୁଛି ଏ ମା ହେଲେ ଏତେ କଥା ଯଦି ତୋ ମନରେ ଥିଲା ତାହେଲେ ଯୋଉଦିନ ଆମଠୁ ବୟସରେ ଛୋଟ ଭାଇଟାକୁ ତୋର କୋଳକୁ ଟେକି ନେଲୁ ଆରେ ଯୋଉଦିନ ଆମ ତିନିଟାଙ୍କ ପାଖରୁ ସ୍ନେହ ମମତାକୁ ଭାଗ କରି ତୁ ତା ଉପରେ ଓଜାଡ଼ି ଦେଲୁ ଏ ମା ହେଲେ ସେଇଦିନ ଆମ ତିନିଟାଙ୍କ ପାଟିରେ ଟିକେ ଟିକେ ବିଷ ଦେଇଦେଲୁନି କାହିଁକି ଆମକୁ ବଞ୍ଚେଇ ରଖି ହେଲେ କାହିଁକି ଆମକୁ ବଞ୍ଚେଇ ରଖି ତୁ ସବୁଦିନ ଏମିତି ମାରି ଚାଲିଛୁ କଣ ପାଇଁ ଲୋ ମା କଣ ପାଇଁ ଚୁପ୍ କର ତୁ କିଏ ଭାଇ କିଏ ମଲା କିଏ ହଜିଲା ସେସବୁ ବାବଦରେ ମୁଁ କାହାରିକି କିଛି ଉତ୍ତର ଦେଇପାରିବି କିଛି ବି ଉତ୍ତର ଦେଇପାରିବି କିଛି ଉତ୍ତର ଦେଇପାରିବି ନାନୀ ମା ଲୋ ତତେ ମୁଁ କେବଳ ଅପେକ୍ଷା କରିଥିଲି ଲୋ ତୁ ଖାଲି ମତେ ଟିକେ ଅନୁମତି ଦେ ମୁଁ ଏ ଘର ଛାଡ଼ି ପଳେଇବି ରାଧା ଏତେ କଷ୍ଟ ମୁଁ ସହିପାରୁନି ଲୋ ନାନୀ ସହିପାରୁନି ମନ ପ୍ରାଣ ଦେଇ ସଜେଇଥିବା ତୋରେ ସୁନାର ସଂସାରଟା ସୁନାର ଲଙ୍କା ଏଠି ରାବଣ ରାଜତି ଚାଲେ ଅଶୋକ ବନ ନାଁରେ ଏଠି ଦୁଃଖର ଜଙ୍ଗଲ ଅଛି ଏଠି ହରିଶବଦ ସପନ ନୁହେଁ ନାନୀ ମା ସାତ ସପନ ଠକି ଗଲି ମୁଁ ଠକି ଗଲି ରାଧା ତୁ ମତେ ଭୁଲ ବୁଝିବୁନି ମତେ ଶୁଣୁ এইটা রাবণর লঙ্কাপুরী ଆଉ ତମେ ସତୀ ସାଧ୍ୱୀ ଜନକ ନନ୍ଦିନୀ ସୀତା ସେ ମନୁଆ ଏ ଘରକୁ ନ ଫେରିବା ଯାଏ ଏ ଘର ଛାଡ଼ି ତମେ କୁଆଡ଼େ ଯାଇପାରିବନି ମତେ ଏ ଘରେ ଅଟକେଇ ରଖିବାକୁ ତମେ କିଏ ତମେ ଛାଡ଼ପତ୍ର ନ ପାଇବା ପର୍ଯ୍ୟନ୍ତ ନ୍ୟାୟ ତ ତମେ ମୋ ସ୍ତ୍ରୀ ଖବରଦାର ମା